ଆଜି ଆମେ ପ୍ରସ୍ତୁତ କରିବା ନିମ୍ବ ଫୁଲ ଭଜା। ଏହା ପାଟିକୁ ପିତା ଲାଗୁଥିଲେ ମଧ୍ୟ ଦେହ ପାଇଁ ବହୁ ହିତକର। ନିମ୍ବ ଗଛର ନାଁ ଶୁଣିଲେ ଆମ ମନରେ କେବଳ ଗୋଟିଏ ହିଁ ଭାବନା ଆସିଥାଏ, ପିତା। କିନ୍ତୁ ନିମ୍ବ ଫୁଲକୁ ଭାଜିବା ଦ୍ୱାରା ତା'ର ପିତା ଗୁଣଟି ବହୁ ମାତ୍ରାରେ କମିଯାଇଥାଏ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ନିମ୍ବ ଫୁଲ ଭଜା। ପ୍ରଥମେ ଆମେ ନିମ୍ବ ଫୁଲ ଗୁଡ଼ିକୁ ଡେମ୍ଫରୁ ଅଲଗା କରିନେବା। ତାପରେ ହାତରେ ତାକୁ ଆମେ ଦଳିଦେବା। ହାତରେ ଦଳିଦେବା ଫଳରେ ଫୁଲ ଗୁଡ଼ିକ ଝଡ଼ିଯିବ ଆଉ ଛୋଟ ଛୋଟ ଡେମ୍ଫ ଗୁଡ଼ିକ ଫୁଲ ଦେହରୁ ଅଲଗା ହୋଇଯିବ। ଏହିପରି ଭାବରେ ଆମେ ଫୁଲ ଗୁଡ଼ିକୁ ଡେମ୍ଫରୁ ଅଲଗା କରିନେବା। ସବୁ ଫୁଲକୁ ଅଲଗା କରି ସାରିଲା ପରେ ପୁଣି ଆଉଥରେ ହାତରେ ଫୁଲ ଗୁଡ଼ିକୁ ଦଳି ନେବା, ଯାହାଫଳରେ ଫୁଲ ଦେହରେ ଥିବା ଛୋଟ ଛୋଟ ଡେମ୍ଫ ଗୁଡ଼ିକ ଅଲଗା ହୋଇଯିବ। ଏବେ ଆମେ ଫୁଲ ଗୁଡ଼ିକୁ ବାହାର କରିନେଇଛୁ। ଚାଲନ୍ତୁ ଏବେ ଭଜା ପ୍ରସ୍ତୁତ କରିବା ପାଇଁ ଦୁଇଟି ପିଆଜକୁ ଭଲ ଭାବରେ ସରୁ ସରୁ କରି କାଟି ନେବା। ଦୁଇଟି ଆଳୁକୁ ମଧ୍ୟ ସରୁ ସରୁ କରି ଭଲ ଭାବରେ କାଟି ନେବା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ନିମ୍ବ ଫୁଲ ଭଜା। ପ୍ରଥମେ କଢ଼େଇ ବସାଇ କଢ଼େଇ ଗରମ ହେଲା ପରେ ସେଥିରେ ଆମେ ଦେବା ତେଲ। ତେଲ ଗରମ ହେଲା ପରେ ସେଥିରେ ଦେବା କଟା ପିଆଜ। ପିଆଜ ଟିକେ ନାଲି ହେଲା ପରେ ପିଆଜକୁ ଚାରିପାଖ ଏଡ଼ାଇ ଦେଇ ପିଆଜ ମଝିରେ ଦେବା ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଦେବା ଜିରା। ଜିରାକୁ ଭଲ ଭାବରେ ପିଆଜ ସହ ମିଶାଇ ନେବା। ଏବେ ପିଆଜ ଉପରେ ଦେଇଦେବା ନିମ୍ବ ଫୁଲ। ନିମ୍ବ ଫୁଲକୁ ଭଲ ଭାବରେ ଭାଜି ନେବା। ଫୁଲ ଗୁଡ଼ିକ ଟିକେ ଭାଜି ହେଇସାରିଲା ପରେ ତାପରେ ଆମେ ଦେଇଦେବା ଆଳୁ। ଆଳୁକୁ ଭଲ ଭାବରେ ଫୁଲ ସହିତ ମିଶାଇ ନେବା। ଆଳୁ ଟିକେ ଭାଜି ହେଇଗଲା ପରେ ତାପରେ ଦେଇଦେବା ହଳଦୀ, ଲୁଣ ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଭଜା ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ତାପରେ ଦେଇଦେବା ଘୋଡ଼ଣୀ। କିଛି ସମୟ ଗଲା ପରେ ଘୋଡ଼ଣୀକୁ କାଢ଼ି ଭଜା ଗୁଡ଼ିକୁ ଏପଟ ସେପଟ କରିନେବା। ପୁଣି ଆଉ ଥରେ ଘୋଡ଼ଣୀ ଘୋଡ଼େଇ ଦେବା। କିଛି ସମୟ ଗଲା ପରେ ଘୋଡ଼ଣୀକୁ ଖୋଲିବା। ଏବେ ଭଜାଟି ଭଲ ଭାବରେ ହେଇଯାଇଛି। ତାପରେ ଦେଇଦେବା କିଛି ଲଙ୍କାଗୁଣ୍ଡ ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ନିମ୍ବ ଫୁଲ ଭଜା।